ଜୟ ଜଗନ୍ନାଥ ବନ୍ଧୁଗଣ, ଦିବ୍ୟଜ୍ୟୋତି ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଦଣ୍ଡମାନ ବିଷୟରେ ଜାଣିବା। ମୃତ୍ୟୁ ପରେ ଯମପୁରରେ କି ଦଣ୍ଡ ମିଳିଥାଏ ଏବଂ ନର୍କ କାହାକୁ କୁହାଯାଏ, ନର୍କରେ କ'ଣ କ'ଣ ହୁଏ। ଏକ ଦିନେ ଗରୁଡ଼ ନାରାୟଣଙ୍କୁ ଯମପୁର ବିଷୟରେ ପଚାରିଥିଲେ ଏବଂ କେଉଁ ପାପ କାମ କଲେ କି ଦଣ୍ଡ ମିଳେ ଜାଣିବାକୁ ଚାହିଁଥିଲେ। ନାରାୟଣ ଖୁସି ହୋଇ ଆରମ୍ଭ କଲେ। କ'ଣ ସବୁ ଗରୁଡ଼ଙ୍କୁ କହିଥିଲେ, ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ନାରାୟଣ ଆରମ୍ଭ କଲେ। ଅତୀବ ଦୁର୍ଗମ ଅଟେ ସେହି ଯମପୁର, ପଡ଼େ ନାହିଁ ସୂର୍ଯ୍ୟଙ୍କର କିରଣ ସେଠାର। ସୂର୍ଯ୍ୟ ଚନ୍ଦ୍ର ବିନା ତାହା ଦିଶେ ଅନ୍ଧକାର, ପୂରିଛନ୍ତି ହିଂସ୍ର ଜନ୍ତୁ ଭିତରେ ତାହାର। ଗରୁଡ଼ଙ୍କୁ ଏଇ କଥା କହିବା ପରେ ତାର ବର୍ଣ୍ଣନା କଲେ। ତାପରେ ଗୋଟେ କହିଲେ ଯେ ଯମପୁରରେ କ'ଣ ଅଛି ନା, ମଳମୂତ୍ର ପୂଜନାଳ ଆଦିରେ ଯେ ପୂର୍ଣ୍ଣ ହୋଇଥାଏ, ମନେ ରଖ ସେ ନର୍କ ଭୁବନ। ମୃତ୍ୟୁ ପରେ କେଉଁ ପାପ କଲେ ଯମପୁରର ନର୍କ ଭୁବନ ଯିବାକୁ ପଡ଼େ, ଚାଲନ୍ତୁ ଜାଣିବା ନାରାୟଣ କ'ଣ କହିଥିଲେ ଗରୁଡ଼କୁ ଏବଂ ସେ ତାଙ୍କ ବହିରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି। ନମ୍ବର 1, ପ୍ରାଣୀକୁ ହିଂସା, ଗର୍ବ, ଶାସ୍ତ୍ରକୁ ନିନ୍ଦା ଯେଉଁମାନେ କରନ୍ତି ସେମାନେ ନର୍କକୁ ଯାଆନ୍ତି। ନମ୍ବର 2, ଯେଉଁମାନେ ମିଛ କହି ଅନ୍ୟଠୁ କାମ ହାସଲ କରନ୍ତି ଏବଂ ଅନ୍ୟମାନଙ୍କୁ ଦୟା କରନ୍ତି ନାହିଁ, ଦାନ ଧର୍ମ କରନ୍ତି ନାହିଁ ଜୀବନରେ କେବେ ବି, ସେମାନଙ୍କୁ ବି ନର୍କ ଯିବାକୁ ପଡ଼ିଥାଏ। ନମ୍ବର 3, ସାଧୁ ସନ୍ନ୍ୟାସୀମାନଙ୍କୁ ଉପହାସ ଥଟ୍ଟା ପରିହାସ ଯେଉଁମାନେ କରନ୍ତି, ଦୁଷ୍ଟ ବଚନ କୁହନ୍ତି, ସେମାନଙ୍କ ପାଇଁ ଯମପୁରର ନର୍କପୁର ହିଁ ଖୋଲା ଥାଏ। ନମ୍ବର 4, ଗୁରୁମାନଙ୍କୁ କଠିନ କଥା କୁହନ୍ତୁ ନାହିଁ, ଗୁରୁମାନଙ୍କ କଥା ମାନନ୍ତୁ, ତାହେଲେ ନର୍କ ଯିବାକୁ ପଡ଼ିନଥାଏ। ନମ୍ବର 5, ଯିଏ ପ୍ରତିଦିନ ମଦ, ମାଂସ ଓ ନାରୀ ପରଧନ ପର ନାରୀ ଉପରେ ହକ୍ ଜମାନ୍ତି ବା ଉପଭୋଗ କରନ୍ତି, ସେମାନଙ୍କୁ ନର୍କ ଯିବାକୁ ପଡ଼ିଥାଏ। ନମ୍ବର 6, ମିଛକୁ ସତ କହି ତର୍କ କରନ୍ତି, ଈଶ୍ୱରଙ୍କୁ ମାନନ୍ତି ନାହିଁ ଏବଂ ସବୁବେଳେ ମିଛ କୁହନ୍ତି, ସେମାନଙ୍କୁ ମଧ୍ୟ ନର୍କ ଯିବାକୁ ପଡ଼ିଥାଏ। ନମ୍ବର 7, ଯେଉଁ ପୁରୁଷମାନେ ନିଜ ସ୍ତ୍ରୀକୁ ମିଛ କହି ବେଶ୍ୟା ପାଖକୁ ଯାଆନ୍ତି, ବେଶ୍ୟାବୃତ୍ତି ଯେଉଁମାନେ କରନ୍ତି ତାଙ୍କ ପାଖକୁ ଯଦି ଯାଆନ୍ତି କିମ୍ବା ପର ସ୍ତ୍ରୀ ସହିତ ସହବାସ କରନ୍ତି, ସମ୍ପର୍କ ରଖନ୍ତି, ତ ସେମାନଙ୍କ ପାଇଁ ନର୍କ ଦ୍ୱାର ହିଁ ଖୋଲା ଥାଏ। ନମ୍ବର 8, ଯିଏ ଗୋଚର ଜମିକୁ ଚାଷ କରେ ଭଲ ମନ୍ଦ ନ ବିଚାରି ମହାପାପୀ ମଧ୍ୟରେ ଗଣା ହୁଏ। ଗୋଚର ଜମି ଗୋରୁମାନଙ୍କ, ଗୋରୁ ମାତା ଆମେ କହୁଛେ, ଗୋରୁ ମାତାମାନଙ୍କ ପାଇଁ ଛଡ଼ା ଯାଇଥାଏ। ଯଦି କେହି ବ୍ୟଭିଚାରୀ ତାହା ଉପରେ ଚାଷ କରେ, ଜବରଦଖଲ କରି, ତ ତାହାକୁ ମହାପାପୀ ବୋଲି ମନାଯାଏ। କ୍ଷୁଧା, ନମ୍ବର 9ରେ କ୍ଷୁଧା ଓ ତୃଷ୍ଣା, ଭୋକ ଶୋଷିଲା ଲୋକକୁ ଯିଏ ଭୋଜନ ନ ଦିଏ ବା ଶୋଷ ମେଣ୍ଟାଇବା ପାଇଁ ପାଣି ନ ଦିଏ, ସେ ନର୍କକୁ ଯାଇଥାଏ। ନର୍କରେ ଯେଉଁ ଦଣ୍ଡମାନ ଦିଅନ୍ତି, ଏମାନଙ୍କୁ କଣ୍ଟା ପଡ଼ିଥିବା ପଥରେ ଯମଦୂତ ଆଣନ୍ତି, ତାପରେ ଫୁଟିଲା ତେଲରେ ପକାନ୍ତି, ସେଠୁ କାଢ଼ି ବିଭିନ୍ନ ପ୍ରକାର ମାଡ଼ ଦିଅନ୍ତି ଏବଂ କୀଟପତଙ୍ଗ ସ୍ଥାନ, ବହୁତ ଗୁଡ଼ାଏ କୀଟପତଙ୍ଗ ସ୍ଥାନରେ ଛାଡ଼ି ଦିଅନ୍ତି। ଆଉ ଗୋଟେ ଜନ୍ମ ପାଇବା ପର୍ଯ୍ୟନ୍ତ ଏହିଠାରେ ଏମିତି କଷ୍ଟ ପାଉଥିବ ସେ ଆତ୍ମା। ତ ବନ୍ଧୁଗଣ, ଦୟାକରି ଏମିତି କିଛି କରନ୍ତୁ ନାହିଁ, ନର୍କ ଯିବାକୁ ପଡ଼େ। ନର୍କ ଯନ୍ତ୍ରଣାଠୁ ଆଉ କିଛି ନାହିଁ। ଏସବୁରୁ ମୁକ୍ତି ପାଇବା ପାଇଁ ଭଗବାନ ଗରୁଡ଼କୁ ଆଉ ଏକ ମନ୍ତ୍ର ଦେଇଛନ୍ତି, ମାନେ କଥା କହିଛନ୍ତି। କ'ଣ କହିଛନ୍ତି ଚାଲନ୍ତୁ ଜାଣିବା। କହିଛନ୍ତି, ହେଲେ ସତ ପୁତ୍ର ଯିଏ ଏହି ମର୍ତ୍ତ୍ୟପୁରେ ଆନନ୍ଦ ମନରେ ଶ୍ରାଦ୍ଧ ପିଣ୍ଡଦାନ କରେ, ଯଦି ବିଧିପୂର୍ବକ ପିଣ୍ଡଦାନ କରାଯାଏ ତାହେଲେ ଆତ୍ମା କିଛି ମାତ୍ରାରେ ଦଣ୍ଡ ବିଧାନ କମ୍ ହୋଇଥାଏ। ତାପରେ ଲେଖିଲେ, ସେ ପିଣ୍ଡକୁ ଯମପୁରର ପାପୀ ଲଭନ୍ତି, ମର୍ତ୍ତ୍ୟବାସୀ ବଂଶଧରେ ଆଶିଷ ଦିଅନ୍ତି। ଶୁଦ୍ଧ ଚିତ୍ତେ ବିଷ୍ଣୁ ପୂଜା କରି ଯେହୁଁ ଜନ, ବ୍ରାହ୍ମଣ ବଚନେ କରେ ପିଣ୍ଡକୁ ପ୍ରଦାନ। ଶେଷେ ବିପ୍ରବରେ ଦୁଇ ପୁଣି ଦିଅଇ ଭୋଜନ, ପାଦ ପଦ୍ମରେ ପ୍ରାର୍ଥନା ପୁଣି ଯେ ପ୍ରଣାମ କରଇ ତାହାର ପ୍ରୀତୁ ପିତାମହ ସର୍ବେ, ତୃପ୍ତ ହୁଅନ୍ତି ସର୍ବେ ଥାଇଣ ସରବେ। ପାପୀଜନ ମୁକ୍ତିଲାଭ କରିଥାନ୍ତି ଜାଣି, ହେଲେ ଜାରଜ ପୁତ୍ରର ଏହା ଫଳହୀନ ଜାଣ। ତ ଏହା କହିବାର ଅର୍ଥ ହେଉଛି, ଯଦି ତା'ର ପିଣ୍ଡଦାନ ହୁଏ, ଯେଉଁ ବ୍ୟକ୍ତି ମରିଯାଉଛନ୍ତି, ଦେହତ୍ୟାଗ କରିଦେଉଛନ୍ତି, ଏତେ ଯନ୍ତ୍ରଣା ଯମପୁରରେ ଯେଉଁ ପାଉଛନ୍ତି, ଯଦି ତାଙ୍କର ନିଜ ଔରସରୁ ପୁଅଟେ ଜନ୍ମ ହେଇଛି ଏବଂ ସେ ପିଣ୍ଡଦାନ କରୁଛନ୍ତି, ପିଣ୍ଡଦାନରେ କ'ଣ ରହିବ? ବିଷ୍ଣୁ ପୂଜା ରହିବ, ବ୍ରାହ୍ମଣ ବଚନ ଅନୁସାରେ ପିଣ୍ଡଦାନ କରିବେ, ଶେଷରେ ତାଙ୍କୁ ଖାଇବାକୁ ଦେବେ, ପାଦପଦ୍ମ ପ୍ରାର୍ଥନା ପ୍ରଣାମ କରିବେ, ପିତୃ ପିତାମହଙ୍କୁ ପିଣ୍ଡଦାନ କଲା ପରେ ସେମାନେ ଶାନ୍ତି ଅନୁଭବ କରନ୍ତି, ସେଠାରୁ ମୁକ୍ତି ପାଆନ୍ତି ବୋଲି ବର୍ଣ୍ଣିତ ଅଛି ଗରୁଡ଼ ପୁରାଣରେ। ଗରୁଡ଼ ପୁରାଣ, ରାମାୟଣ, ଭାଗବତ, ଲକ୍ଷ୍ମୀ ପୁରାଣ, ଦାଣ୍ଡି ରାମାୟଣ, କିଛି ବି ବହି ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ପାଖରେ ମିଳୁନାହିଁ ଏବଂ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତଳେ ଗୋଟେ ବୁକ୍ ଅର୍ଡ଼ରର ଲିଙ୍କ୍ ଅଛି, ତ ଆପଣ ସେହି ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଯେକୌଣସି ବହି ନିଜ ଘରେ ମଗେଇ ପାରିବେ। ବୁଝିପାରିଲେ ତ? ଆଉ ଡେରି କରନ୍ତୁନି, କୌଣସି ବହି ପାଇଁ ଲିଙ୍କ୍ରେ କ୍ଲିକ୍ କରନ୍ତୁ ବୁକ୍ ଅର୍ଡ଼ର ପାଇଁ। ପିଣ୍ଡଦାନର ଆଉ ଏକ ଭିଡ଼ିଓ ବହୁତ ଜଲ୍ଦି ଆଣିବି, ଠିକ୍ ଅଛି, ତା'ର ନିୟମ ବିଧି ସବୁକିଛି। ତ ଆଜି ପାଇଁ ସେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି। ଏ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁମାନେ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତା ସହିତ କହିବି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଏହା ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ଏବଂ ଆପଣ ଫ୍ୟାମିଲିକୁ ସକୁଶଳରେ ରଖନ୍ତୁ, ହସ ଖୁସିରେ ରଖନ୍ତୁ। ଧନ୍ୟବାଦ।